हेलो फ्रेंड्स, गुड आफ्टरनून टू ऑल फ्रेंड्स। ओ ट्रिपल एससी ओडिशा सबर्डिनेट स्टाफ सिलेक्शन कमिशन रो जूनियर क्लर्क और जूनियर आसीस्टाट एग्जाम डेट डिक्लेयर हो जाएगी एवं आज पर द नोटिफिकेशन एग्जाम 8 डिसेंबर रे हबो। तो फ्रेंड्स एग्जाम पई अब बहुत कम डेज, सिर्फ 47 डेज रहला। तो फ्रेंड्स ए वीडियो बनेबार मकसद होची बेटर प्रिपेरेशन केमती करबा। तो फ्रेंड्स मंडे टू स्टार्ट करबा 45 डेज रो स्ट्रेटेजी जहाँ कि देखिबे ए वीडियो रो। ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଅଛି ଫେସବୁକ୍ ଗ୍ରୁପ୍ର। ତ ଫ୍ରେଣ୍ଡସ୍ ଏହି ଗ୍ରୁପ୍କୁ ଜଏନ୍ କରନ୍ତୁ, ଏହି ଫେସବୁକ୍ ଗ୍ରୁପ୍କୁ ଜଏନ୍ କରନ୍ତୁ। ଏହି ଗ୍ରୁପ୍ରେ ଆମେ ଜେନେରାଲ୍ ଇଂଲିଶ ଏବଂ ଓଡ଼ିଆ, ଜେନେରାଲ୍ ନଲେଜ୍ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ସ ଡେଲି ଡିସ୍କସ୍ କରିବା ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଏସବୁ କ୍ୱେଶ୍ଚିନ୍କୁ ବ୍ରିଫ୍ଲି ଡିସ୍କସନ୍ କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍, ଜିକେ ଏବଂ ଯାହାକି ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ମିଶିକି ଏହାକୁ ଡିସ୍କସନ୍ କରିବା ଏବଂ ଡେଲି କ୍ୱେଶ୍ଚିନ୍ ଅପଡେଟ୍ କରିବା, 45 ଡେଜ୍ ବେଟର୍ ପ୍ରିପାରେସନ୍ କରିବା। ତ ଫ୍ରେଣ୍ଡସ୍ ଏଥିରେ ଆପଣମାନଙ୍କର ବେଶୀ ଟାଇମ୍ ୱେଷ୍ଟ ହେବନି, ବାସ୍ ରାତିରେ କିଛି କିଛି ସମୟ ଆପଣମାନେ ଟାଇମ୍ ଦେଲେ ବି ଏହା ସମସ୍ତଙ୍କ ପାଇଁ ବହୁତ ଲାଭଦାୟକ ହେବ। ସୋ ଫ୍ରେଣ୍ଡସ୍ ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଯଦି କୌଣସି ଫ୍ରେଣ୍ଡ ଓ SSC ଜୁନିୟର୍ କ୍ଲର୍କ ବା ଆସିଷ୍ଟାଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି ତ ଏହି ଚ୍ୟାନେଲ୍କୁ ସେମାନଙ୍କୁ ସେୟାର୍ କରନ୍ତୁ ଏବଂ ସେହି ଫେସବୁକ୍ ଗ୍ରୁପ୍କୁ ବି ସେୟାର କରନ୍ତୁ ସେମାନଙ୍କୁ। ଓକେ ଫ୍ରେଣ୍ଡସ୍, ଯଦି କାହାର କିଛି ଡାଉଟ୍ ଥାଏ ସେମାନେ ମୋତେ କମେଣ୍ଟ ସେକ୍ସନ୍ରେ ପଚାରି ପାରିବେ।